ଶୁଭ ସକାଳ ସାଙ୍ଗମାନେ। ତ ପଞ୍ଚୁକରେ ପଞ୍ଚୁକ କରିସାରିକି ଏଟା ହେଉଛି ଲାଷ୍ଟ ପାଳି। ଏଟା ହେଉଛି ପଞ୍ଚୁକ ପୁନେଇରେ ପଡ଼ିଛି। ତ ଏଇଥର ଆମେ ଡଙ୍ଗା ଭସେଇବୁ ଆଉ ବର୍ଷ ଯାକର ପାପ ଯେତିକି ବି କରିଥିବୁ, ଚିକେନ୍, ମଟନ୍, ମାଛ, ଅଣ୍ଡା ଖାଇକି ସବୁକୁ ଭସେଇ ଦେବୁ। ତ ଆମେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ଆଉ ଡଙ୍ଗା ଭସେଇଲା ବେଳକୁ ଦେଖ, ସୂର୍ଯ୍ୟ ନାହିଁ, ଉଦୟ ହେଇକି ମୁଣ୍ଡ ଉପରେ ହେଲାଣି। ଆମେ ଏତେ ଗଧିଆ ଲୋକ, ଶୋଇଥିଲୁ ଏତେ ପର୍ଯ୍ୟନ୍ତ। ତ ଛାଡ଼, ଯାହା ବି ହଉ, ପାପ ଯେତେବେଳେ କରୁଛୁ ତାକୁ ତ ଧୋଇବା ପାଇଁ ପଡ଼ିବ ହିଁ ପଡ଼ିବ। ତ ଆମେ ଚାଲିଗଲୁ ବୋଇତ ଭସେଇବା ପାଇଁ। ସେ ତିନି ବୋଉ ତାଙ୍କର କ'ଣ ଗୋଟେ ଗୀତ ଗାଇ ଗୁଆକି ଡଙ୍ଗାଟାକୁ ଭସେଇ ଦେଲେ। ମୁଁ ବି ତାଙ୍କ ପଛେ ପଛେ ମୋ ବତକକୁ ଭସେଇ ଦେଲି। ତ ଭସେଇ ସାରିଲା ପରେ ଆମେ ବାହାରିଲୁ ଠାକୁର ଦର୍ଶନ କରିବା ପାଇଁ। ଠାକୁର ଦର୍ଶନ କରିବୁ ତ ନିହାତି, କାହିଁକି ନା ପଞ୍ଚୁକ ଯେତେବେଳେ କରିଛୁ, ଠାକୁର ଦର୍ଶନଟା ନିହାତି ଆବଶ୍ୟକ। ତ ଆମର ଫାର୍ଷ୍ଟ ଠାକୁରାଣୀ ପଡ଼ିଲେ ବୁଢ଼ୀ କାଳନ୍ଦ୍ରୀ ମା। ଫିର୍ ସେକେଣ୍ଡରେ ଆସିଲା ଆମର ବୁଢ଼ା ମହାଦେବ। ଯେଇ ସେଇଠି ଦର୍ଶନ କରିସାରିଲା ପରେ ଥାର୍ଡ଼ ପଡ଼ିଲେ ଆମର ଶିରିଡ଼ି ସାଇ। ଶିରିଡ଼ି ସାଇଙ୍କୁ ଦର୍ଶନ କରିସାରିଲା ପରେ ଫୋର୍ଥ ନମ୍ବରରେ ପଡ଼ିଲେ ଆମର ବଜରଙ୍ଗୀ। ବଜରଙ୍ଗୀ ମିନ୍ସ ହନୁମାନ ମନ୍ଦିର। ହନୁମାନ ମନ୍ଦିରରୁ ଦର୍ଶନ କରି ସାରିକି ଆସିଲା ପରେ ଦେଖିଲୁ ବହୁତ ସାରା ବୋଇତ ଏଇଠି ଭସା ହେଇଛି, ଯେଉଁଟାକି ଆମର ଗାଁ ପୋଖରୀ ପାଖରେ ହିଁ। ତ ଫିର୍ ଆମେ ବାହାରିଗଲୁ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ଜଗନ୍ନାଥ ମନ୍ଦିରରେ ଯାଇକି ଦେଖିଲୁ, ସେଠି ବହୁତ ସୁନ୍ଦର କରାଯାଇଛି, କାହିଁକି ନା ସେଟା ହେଉଛି ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଆଉ ପ୍ରାଇଭେଟ୍ ପ୍ରପର୍ଟିର ଜିନିଷ ବହୁତ ଭଲ ହେଇକି ଥାଏ। ସେଠି ଗୋଡ଼ ହାତ ଧୋଇକି ଆମେ ବାହାରିଗଲୁ ଠାକୁର ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଯେତେବେଳେ ମୁଁ ଦେଖିଦେଇଛି, ଆଃ କି ଆନନ୍ଦମୟ! ସେ ଚକା ଚକା ଗୋଲ ଗୋଲ ଆଖିରେ ଅନେଇ ଦେବାକୁ। ସେଠି ବହୁତ ସାରା ବି ମନ୍ଦିର ଥିଲେ, ତାଙ୍କୁ ସବୁ ଦର୍ଶନ କରିସାରିକି ଦେଖିଲୁ ଏଇଠି ବହୁତ ସୁନ୍ଦର ଜଗନ୍ନାଥଙ୍କର ଚିତ୍ର କରାଯାଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଏଗେନ୍ ଆମେ ଠାକୁରକୁ ଦର୍ଶନ କରିକି ବାହାରି ଆସିଲୁ। ବାଏ।